ପ୍ରୋତ୍ସାହନ ଅଭାବରୁ ହଜିବାକୁ ବସିଲାଣି ସିଂହ କାମ। ଗଜପତି ଜିଲ୍ଲା ସଦର ମହକୁମା ପାରଳାଖିମୁଣ୍ଡିର ସିଂହ କାମ ରାଜ୍ୟ ଓ ରାଜ୍ୟ ବାହାରେ ପ୍ରସିଦ୍ଧି ଲାଭ କରିଛି। ସିଂହରେ ନିଖୁଣ କାରୁକାର୍ଯ୍ୟ କରୁଥିବାର ଦେଖିବାକୁ ମିଳିଛି। ସିଂହରେ ମାଛ, ବଗ, ଚଢ଼େଇ, ପାନିଆ, ଚିଙ୍ଗୁଡ଼ି, ମୟୂର, ଜଗନ୍ନାଥ, ଡଙ୍ଗା, ହାତୀ ଏହିଭଳି ବିଭିନ୍ନ ନିଖୁଣ ଭାବେ କାରୁକାର୍ଯ୍ୟ କରିଥାନ୍ତି। ପାରଳାଖେମୁଣ୍ଡି ସହରରେ କିଛି ପରିବାର ନିଜର କୌଳିକ ବୃତ୍ତିକୁ ଆଜି ମଧ୍ୟ ବଞ୍ଚାଇ ରଖିଛନ୍ତି। ସରକାର ସେମାନଙ୍କୁ କିଛି ପ୍ରୋତ୍ସାହନ ଯୋଗାଇ ଦେଲେ ସେମାନଙ୍କ କୌଳିକ ବୃତ୍ତି ବଞ୍ଚିବା ସହିତ ସେମାନଙ୍କର ଅର୍ଥନୈତିକ ଓ ସାମାଜିକ ଅଭିବୃଦ୍ଧି ହୋଇପାରିବ ବୋଲି ଆଶା କରାଯାଉଛି। ମୁଖ୍ୟତଃ ସିଂହ ଦରଦାମ ବୃଦ୍ଧି ଓ ବାହାର ରାଜ୍ୟରୁ କିଣିବାକୁ ପଡୁଛି ବୋଲି ସିଂହ କାରିଗର ପ୍ରକାଶ କରିଛନ୍ତି। ଏମାନଙ୍କୁ କାରିଗର ଭତ୍ତା ଯୋଗାଇ ଦେଲେ ଉପକୃତ ହୋଇପାରିବେ ବୋଲି ଆଶା କରାଯାଉଛି। କଣ କହିବେ ଆପଣ, ଏଇ ଯେଉଁ ସିଂହ କାମ କେତେ ବର୍ଷ ହେଲା କରୁଛନ୍ତି ଏବଂ କଞ୍ଚାମାଲ କେଉଁଠୁ ଆଣୁଛନ୍ତି, କ'ଣ କ'ଣ ଏ କାରୁକାର୍ଯ୍ୟ କରୁଛନ୍ତି? ଆମେ ସିଂହ ଏବେ ଟିକେ ଗଜପତିରେ ଆଉ ମିଳୁନି, ଅସୁବିଧା ହେଉଛି, ହାଇଦ୍ରାବାଦରୁ ଆଣିବାକୁ ପଡ଼ୁଛି, ବହୁତ ଦାମ୍ ପଡ଼ିଯାଉଛି ଆମକୁ। ସେ ସିଂହରେ ଆମେ ମୟୂର, ହାତୀ, ବଗ, କାନିଆ, ଜଗନ୍ନାଥ ଏଗୁଡ଼ା ନାନା ପ୍ରକାର ଜିନିଷ ତିଆରି କରୁଛୁ। ସିଂହଟା ବହୁତ ଦାମ୍ ହୋଇଯିବାରୁ ଆମକୁ ଟିକେ ଅସୁବିଧା ହେଉଛି, ଚାହିଦା ଅଛି କିନ୍ତୁ ଦାମ ଟିକେ ଅଧିକା ହୋଇଥିବାରୁ ଆମକୁ କିଛି ଆଗକୁ ଆଉ ଚାଲିପାରୁନୁ ଆମେ। ଆଉ ସରକାର କ'ଣ ପ୍ରୋତ୍ସାହନ କଲେ ଆମେ ଆଉ କେଉଁ ଟିକେ ଆଉ ଟିକେ ଉପରକୁ ଉଠିକି କାମଟାକୁ ଆଉ ଟିକେ ଅଧିକା ବଢ଼େଇବାକୁ ଚାହୁଁଛୁ। ଆପଣଙ୍କର ସିଂହ କାରିଗର ତରଫରୁ କ'ଣ ସାହାଯ୍ୟ ସହଯୋଗ ପାଉଛନ୍ତି ନା ନାହିଁ? ଆପଣ ସିଂହ ଅନୁଷ୍ଠାନ ପକ୍ଷରୁ କ'ଣ କାମ ସାହାଯ୍ୟ ସହଯୋଗ ପାଉଛନ୍ତି? କଂସା ସରକାର ତରଫରୁ, ଅନୁଷ୍ଠାନ ତରଫରୁ କି ସରକାର ତରଫରୁ କୌଣସି ପ୍ରକାର ସାହାଯ୍ୟ ମିଳିଥାନ୍ତା ବୋଲେ ଆମେ ଆଉ ଟିକେ ଉନ୍ନତି କରିଥାନ୍ତୁ। ସରକାର କିଛି ପ୍ରୋତ୍ସାହନ ଦେଉନାହାନ୍ତି ଆପଣ? ନାଇଁ। ଯଦି ସିଂହ ଠିକ୍ ସମୟରେ ଆପଣଙ୍କୁ ଯୋଗାଇ ଦେଇପାରିବେ ଠିକ୍, ଆଉ ଯୋଗାଇ ଦେଇପାରିବା ମାନେ ଆପଣ କେଉଁଠୁ ସିଂହ ଆଣୁଛନ୍ତି? ହାଇଦ୍ରାବାଦରୁ। ବହୁତ ଦର ପଡ଼ୁଛି, ବହୁତ ଦର ପଡ଼ିଯାଉଛି। ଆପଣ ଏ ସିଂହ କାମ ଏକ୍ଜିବିସନ୍ ଫିଜିବିସନ୍ ଯାଉଛନ୍ତି? ହଁ, ମେଳାକୁ ଯାଉଛୁ, ଏକ୍ଜିବିସନ୍କୁ ଯାଉଛୁ। ଗଜପତିରୁ ରେଣୁବାଳା ବେହେରାଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍, ଓଡ଼ିଶା।